ଆଜି ବନେଇଲି ମୋ ମନ ପସନ୍ଦର ଖାଦ୍ୟ। କଞ୍ଚା କଦଳୀ, ଆଳୁ ଛୁଇଁ ପଡ଼ି ଝୋଳ। ଆମେ ସ୍ତ୍ରୀ ଲୋକମାନେ ଏ ବ୍ୟସ୍ତବହୁଳତା ଜୀବନ ଭିତରେ ନିଜର ମନ ପସନ୍ଦର ଖାଦ୍ୟ ଖାଇବାକୁ ପୁରା ଭୁଲି ଯାଇଛି। ଠିକ କହିଲି ନା? କେତେବେଳେ ଛୁଆଙ୍କ ପସନ୍ଦରେ ଖାଇବା ତ କେତେବେଳେ ସ୍ୱାମୀଙ୍କ ପସନ୍ଦରେ ଖାଇବା। ନିଜ ଇଚ୍ଛାରେ ଖାଇବା ତ ପୁରାପୁରି ଆମେ ଭୁଲି ଯାଇଛେ। ଆଜି କିନ୍ତୁ କାହିଁକି ଜାଣି ସେ ମା ହାତ ରନ୍ଧା କଞ୍ଚା କଦଳୀ ଝୋଳ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଛୋଟବେଳେ ୟାକୁ ଖାଇବିନି ବୋଲି କାନ୍ଦୁଥିଲି। ମାଙ୍କ ପାଖରୁ ମାଡ଼ ବି କେତେ ଖାଇଛି। କିନ୍ତୁ ଏବେ ସେଇ ମା ହାତ ରନ୍ଧାର ଛୋଟ ଛୋଟ ଖାଦ୍ୟ ଖାଇବା ପାଇଁ ବହୁତ ଇଚ୍ଛା ହଉଛି। ଆଜି ସେଇ ମା ହାତ ରନ୍ଧା କଞ୍ଚା କଦଳୀ ଝୋଳ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ମାଙ୍କ ପରି ବନେଇବା ପାଇଁ ଚେଷ୍ଟା ମଧ୍ୟ କଲି। କିନ୍ତୁ ଯାହା କୁହନ୍ତୁ, ସେ ମା ହାତ ରନ୍ଧାର ବାସ୍ନା ଆଉ ମା ହାତ ରନ୍ଧାର ସ୍ୱାଦ ଆମେ ଯେତେ ଚେଷ୍ଟା କଲେ ସେମାନଙ୍କ ଭଳିଆ ରାନ୍ଧିବା ପାଇଁ ସେଭଳିଆ ହବ ନାହିଁ। ବହୁତ ଚେଷ୍ଟା କଲା ପରେ ବି ମୋ ମା ହାତ ରନ୍ଧା ଭଳିଆ ବାସ୍ନା ଏଇ ତରକାରୀରେ ମୁଁ ପାଇଲିନି। କହିଲେ ସାଙ୍ଗମାନେ, କିଏ କିଏ ତାଙ୍କ ମା ହାତ ରନ୍ଧାରେ ଏଇ ଝୋଳଟି ଖାଇଛନ୍ତି? ଯେତେ କୁହନ୍ତୁ ସାଙ୍ଗମାନେ, ମା ହାତ ରନ୍ଧାର ସ୍ୱାଦ ଓ ବାସ୍ନା ଏ ଜଗତରେ ନାହିଁ।